ଆଜି ଆମେ ଆଜି ପୂର୍ଣ୍ଣ ଅନ୍ନ ସଂଗ୍ରାମ ଏଇଠି ଧାରଣା ଦେଲୁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେ ସମସ୍ତ କାର୍ଯ୍ୟ କରୁଛୁ ଆଜି ସକାଳୁ ଆସି ଏଇଠି ଅନ୍ନ ସଂଗ୍ରାମ ଦୁର୍ଭାଗ୍ୟବଶତଃ ଦୁଇ ବର୍ଷ ପୂର୍ବେ ଯେତେବେଳେ ସାରା ବିଶ୍ୱର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଇଏ ହିନ୍ଦୁ ବିରୋଧୀ ସରକାର ନବୀନ ସରକାର ଯେତେବେଳେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲା ସେଠି ସେ କହୁଥିଲେ କି ରଥଯାତ୍ରା ହେବ ନାହିଁ, ପରବର୍ତ୍ତୀ ସମୟରେ ଆମେ ସମସ୍ତେ ମିଶିକିନା ଓଡ଼ିଆମାନେ ସମସ୍ତେ ମିଶିକିନା ଓଡ଼ିଆ ଓଡ଼ିଶାବାସୀମାନେ ସମସ୍ତେ ମିଶିକିନା ସେତେବେଳେ ଆମେ ଲଢ଼େଇ ଲଢ଼ିଥିଲୁ। ତା ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ କି ନାହିଁ ରଥଯାତ୍ରା ହେବା ଦରକାର, ହେଲେ କଟକଣା ସହିତ ହେବା ଦରକାର। ସେହିଭଳି ଭାବରେ ଆଜି ଯେତେବେଳେ କଟକରେ ଦୁର୍ଗା ପୂଜା ହେଉଛି, ଆଜି ଆମକୁ ଆମ ପୂଜା ପାଳିବା ପାଇଁ ଆମକୁ ଆଜି ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଆଠୁ ବଡ଼ ଦୁର୍ଭାଗ୍ୟବଶତଃ ହିନ୍ଦୁ ସମାଜ ପାଇଁ ଆଠୁ ବଡ଼ ଦୁର୍ଭାଗ୍ୟବଶତଃ କିଛି ନାହିଁ। ସେଥିପାଇଁ କଟକିଆଙ୍କର ହକ୍ ପାଇଁ, କଟକିଆଙ୍କ ଲଢ଼େଇ ପାଇଁ ଏବଂ ଅଧିକାର ପାଇଁ ଆଜି ଆମେ ସମସ୍ତେ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ବିଗତ ଦିନରୁ ଆମେ ଲଢ଼େଇରେ ସାମିଲ ଥିଲୁ। ଆଜି ଏ ଲଢ଼େଇକୁ ଆଉ ଦୁଇ ପାଦ ଆଗେଇବାକୁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦକୁ ଆମେ ସିଦ୍ଧେଶ୍ୱର ସାହି ପୂଜା କମିଟିର ସମ୍ପାଦକ ମାନ୍ୟ ଦେବ ଭାଇଙ୍କୁ, ସେ ସକାଳୁ ଆସିକିନା ଆମକୁ ଉତ୍ସାହ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବ ଭାଇ। ଆପଣଙ୍କର ଏମିତି ମାର୍ଗଦର୍ଶନ ଥାଉ, ଆମେ ଲଢ଼େଇବା, ସମସ୍ତେ ମିଶିକିନା ଲଢ଼ିବା। ମୁଁ ଭାବୁଛି ଯେ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିବ ଏବଂ କଟକିଆଙ୍କର ଯେଉଁ ଅଧିକାର ଅଛି, ଯେଉଁ ଆସ୍ଥା ଅଛି, ସେ ନିଶ୍ଚୟ ହେବ। ଚାରି ଫୁଟ ବଦଳରେ ଯେମିତି ଆମର ଦୁର୍ଗା ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ସେମିତି ହେବ। ଏବଂ WHO କହୁଛି କି କରୋନା ପାଇଁ ଦୂରତା ନିହାତି ଦରକାର, ତାହେଲେ ଉଚ୍ଚତାର କେଉଁଠି କିଛି ନାହିଁ। ସେଥିପାଇଁ ଆମେ ଆଶା କରୁଛୁ କଟକିଆ ନ୍ୟାୟ ପାଇବେ ଏବଂ ସେ ଅଧିକାର ପାଇଁ ସେ ଲଢ଼ୁଛନ୍ତି, ସମସ୍ତେ ଆଜି ଲଢ଼ୁଛନ୍ତି, ସମସ୍ତେ ଏକ ହେଇଛନ୍ତି। ନିଶ୍ଚୟ ଇଏ ଆମେ ସଫଳ ହେବା, ନହେଲେ ସାରା ଓଡ଼ିଶା ଦେଖିବ ଯେ କଟକିଆଙ୍କର ଶକ୍ତି କେତେ, ସିଏ କେତେ ଜିଦରେ ଅଟଳ ଏବଂ ଆମେ ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ଆମେ ଲଢ଼େଇରେ।